Hello, hi friends. Good morning to all of you. Welcome back my channel Smile Queen Twinkle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିବି। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କର ପ୍ରାୟ ପୂଜା ସରିଯାଇଥିବ। ସମସ୍ତେ ଖୁସି ମନରେ ପୂଜା କରିଥିବେ। ମୋ ତରଫରୁ ମାନେ ଶୁଭେଚ୍ଛା ସୁଦଶା ବ୍ରତର। ଆଉ ଆଜି ଯେଉଁମାନେ ଭୁଲ ଧାରଣା ଦେଇଛନ୍ତି କି ପିଠା ହେବନି, ପୂଜା ହେବନି, ଶରଣ ଲାଗିଛି, ଇଏ ସେ ଏତେ କଥା କହୁଛନ୍ତି, ସେ ସବୁ ଭୁଲ ଧାରଣା। ଆଜି ଭଲ ଅଛି, 7ଟା ମାନେ ରାତି 7ଟା ପର୍ଯ୍ୟନ୍ତ ପୂଜା ସମୟ ଅଛି। ଆପଣ ଯେତେବେଳେ କରିପାରିବେ। ଆଉ ଭଲରେ ଟିକେ କରିବେ। କେବେ ବି ଭାବିବେନି ଯେ ପୂଜା ଆଜି ନାହିଁ ବୋଲି। ପୂଜା ଭଲସେ ଅଛି। ମୁଁ ଭାଇନାଙ୍କୁ ଫୋନ୍ କରିକି ପଚାରିଛି। ଆପଣମାନେ ଯେଉଁମାନେ ଜାଣିଥିବେ ଶ୍ରୀଧର ଭାଇନାଙ୍କୁ, ମୁଁ ତାଙ୍କୁ ଫୋନ୍ କରିକି ପଚାରିଥିବି। ସେ କହିଲେ କି ହଁ ହେବ ବୋଲି। କ'ଣ ପାଇଁ ହେବନି, ଭଲ ଅଛି, ଏମିତି ସବୁ କହିଲେ। ପୂଜା ଏବେ ମୋର ଚାଲନ୍ତୁ ଦେଖିବା ପୂଜା କେମିତି ହେଇଛି, କ'ଣ କରିଛି ମୁଁ। ଆଉ ପୁଅ ତ ଖାଇନି, ମୁଁ ତାକୁ ଖୁଆଇବି। ଆଉ ସେ ଉଠି ଯାଇଛି, କାନ୍ଦିଲା ଟିକେ, ଉଠି ଯାଇଛି। ଚାଲନ୍ତୁ ଏବେ ପୂଜା କରିବା। କ'ଣ କେମିତି କରିବା ଆପଣମାନଙ୍କୁ ମୁଁ ସେୟାର କରୁଛି। କ'ଣ କେମିତି କଲି ତ ମୁଁ ସେୟାର କରିପାରିଲିନି, କ'ଣ ମାନେ ଏକୁଟିଆ, ପୁଅ ବି ଶୋଇ ପଡ଼ିଥିଲା, କେହି ନଥିଲେ। ଏପଟେ ସେପଟେ ହେଇକି ମୁଁ ଟିକେ ପୂଜା କେମିତି କଲି ସେୟାର କରିପାରିଲିନି ତ ସରି। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ପୂଜା କରିଛି, କ'ଣ କରିଛି। ଆଉ ତାପରେ ପିଠା ହେଲା ପରେ ପିଠା କେମିତି କ'ଣ ହେଲା, ପୂଜା ହେଲା, ମୁଁ ସେଇଆ ବି ଦେଖେଇଦେବି। ଏବେ ଦେଖନ୍ତୁ ମୁଁ ପୂଜା କରିଦେଇଛି। ପୂଜା ମୋର ସରିଯାଇଛି ଏବେ। ବାସ୍ କ୍ଷୀର ଚାଉଳ ଦେବି ଅଛି। ଆଉ ଘର ପୂଜା ବି ପ୍ରାୟ ଅଧା ହେଇଗଲାଣି। ଚାଲନ୍ତୁ ଏବେ କ୍ଷୀର ଚାଉଳ ଦେବି। କ୍ଷୀର ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଆପଣମାନେ ଦେଖିପାରୁଥିବେ ମୋ ପୂଜା ସରିଯାଇଛି। ଘର ପୂଜା ବି ଦେଖନ୍ତୁ ସରିଯାଇଛି। ସବୁ ଦୁଆର ବନ୍ଧରେ ବି ମୁଁ କାଲିଠୁ ଚିତା ପକାଇ ନେଇଥିଲି। ପୂଜା ଶେଷ ହେଇଛି ଏବେ। ଏପଟେ କରିଥିବେ ସବୁ ତ ପକାଇ ନେଇଛି। ମୋତେ ତ ଏତେ ବି ଏମିତି ପୂଜା ଆସିନି, ଯାହା ଯେମିତି ଆସିଛି ସେତିକିରେ କରିଦେଇଛି। ଆଉ ଟିକେ କ'ଣ ଚିତା ପକାଇଥାନ୍ତି, ବୋଉ ମନା କଲେ, କହିଲେ ଆଉ ଚିତା ପକାନ୍ତିନି, ସେଥିପାଇଁ ଚିତା ପକାଇଲିନି। ତ ଯାଉଛି ଏବେ ମୋବାଇଲଟା ଟିକେ ଚାର୍ଜ ନାହିଁ। ଧନ ଖାଇବ, ଖାଇନି, ସକାଳୁ ଉଠିଲାଣି, ତାକୁ ଯାଉଛି ଟିକେ ଖୁଆ ନେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମଣ୍ଡା ପିଠା ହେବ, ପୂଜା ହେବ। ଫ୍ରେଣ୍ଡସ୍ ଏବେ ତ ଆମର ପୂଜା ସରିଯାଇଛି। ପୂଜା ସାରିକି ମଣ୍ଡା ପିଠା ବି ହେଇଛି। ମଣ୍ଡା ପିଠା ହେଇକି ବି ଆପଣମାନେ ତ ଫଟୋ ଦେଖିପାରୁଥିବେ। ମଣ୍ଡା ପିଠା ବି ସେଠି ଦିଆଯାଇଛି ଭୋଗ। ମୁଁ ଗୋଟେ ଭିଡ଼ିଓ କରିବାନି, କାମ ବହୁତ ଏକା ହେଲାଠୁ, ଏକା କଲାଠୁ ସବୁଥିବ କାମ ବହୁତ ବଢ଼ିଗଲା। ତ ଦେଖନ୍ତୁ ଏବେ ମୁଁ ବି ବ୍ରତ କରିସାରିକି ବ୍ରତ ପିନ୍ଧି ଦେଇଛି। ଗୋଟେ ଯେଉଁଟା ବ୍ରତ ପୂର୍ଣ୍ଣ ବ୍ରତଟା ଏଇଠି ପିନ୍ଧିଛି, ଛିଡ଼ି ଯାଇଛି ସେଇଟା। ତ ଏଇଟା ନୂଆ ବ୍ରତ ଯେଉଁଟା ସେଇଟା ଏଇଠି ପିନ୍ଧି ଦେଇଛି। ଦୁବ, ବରକୋଳି ପତ୍ର, ଫୁଲ ଏସବୁ ମାରିକି ଦେଇଛି। ଦେଖନ୍ତୁ ଭଲସେ ଦେଖାଉଛି। ଆଉ ଏବେ ଅରୁଆ ଭାତ ବସିଛି, ଡାଲମା ସରିଛି, ଡାଲମା କରିଦେଇଛି, ଶାଗ ଭଜା କରିଦେଇଛି। ଆଉ କାକୁଡ଼ି ଫାକୁଡ଼ି ଏସବୁ ଖାଇଦେବା ଟିକେ। ଦେଖିବା ଭାବୁଛି ଅରୁଆ ଭାତ ଖାଇବି କି ନାହିଁ, ଟିକେ ପଚାରିବି ମାମାକୁ। ମାମା ପଚାରି ସାରିଲା ପରେ ଯାହା କରିବୁ। ମାନେ ବିଶ୍ୱାସ କରିବେ, କାଲି ଶୋଇଲା ବେଳକୁ ହେଲା 12ଟା, ଆଜି ଉଠିଲା ବେଳକୁ 3:30। ଜବର ନିଦ ଲାଗୁଛି ପୁରା। କାମ କରି କରି ବହୁତ ଥକି ଯାଇଛି। ଆଉ ଏଥିପାଇଁ ବି ଠିକ୍ସେ କଥା ବି କହିପାରୁନି, ମାନେ ଆପଣମାନେ ତ ଦେଖିପାରୁଥିବେ। ଆଉ ଏଠିକି ଏଇ ଭିଡ଼ିଓ କରି ରଖୁଛି। ଆପଣମାନେ ତ ଯାହା ଯେମିତି ସେୟାର କରିଦେଲେ ଅଳ୍ପ ଅଳ୍ପ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ଏଇଠି ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଲଭ୍ ୟୁ ଟୁ ଅଲ୍। ଜୟ ଜଗନ୍ନାଥ।